ତ ଏଇ ପ୍ରୋସେସକୁ ନେଇକି ବର୍ତ୍ତମାନ ଆମେ ଗୋଟେ ବିଲ୍ ତିଆରି କରିବା। ତ ମୁଁ ଶୀଟ୍ 3 ଉପରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ଏଇ ଘରରେ ମୁଁ କ୍ଲିକ୍ କରିଲି, ତ ଏଇଠି ମୁଁ ସିରିଏଲ୍ ନମ୍ବର ଲେଖିଲି, SL ନମ୍ବର। ନେକ୍ସଟ ଘର ମୁଁ କ୍ଲିକ୍ କରିକି ଯାଇପାରିବି, କିମ୍ବା କିବୋର୍ଡ଼ରେ ଡାହାଣ ପଟ ଆରୋ ମାରିକି ବି ଯାଇପାରିବି। ଏଇଠି ମୁଁ ଆଇଟମ୍ ଲେଖିଲି, ଏଇଠି କ୍ୱାଣ୍ଟିଟି ଲେଖିଲି, ଏଇଠି ରେଟ୍ ଲେଖିଲି, ଏଇଠି ଆମାଉଣ୍ଟ ଲେଖିଲି। ତ ଲେଖି ସାରିଲା ପରେ ମୁଁ ମୋର ଘରର ସେଲ୍ର ସାଇଜିଂଟା ରିକ୍ୱାୟାରମେଣ୍ଟ ଅନୁସାରେ ବଡ଼ ଛୋଟ କରିପାରିଲି। ତାପରେ ମୁଁ ସିରିଏଲ୍ ନମ୍ବର 1 ଲେଖିଲି, ଏଇଠି ରାଇସ୍ ଲେଖିଲି, କ୍ୱାଣ୍ଟିଟି ଲେଖିଲି 5, ରେଟ୍ ଲେଖିଲି 25.50, ଆମାଉଣ୍ଟ ଲେଖିଲି। ଆମାଉଣ୍ଟ ମୁଁ ଲେଖିବିନି, ଆମାଉଣ୍ଟ ହେଉଛି ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଆସିବାର ଆନ୍ସର। ଆପଣ ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରିବେ, ଏଇଠି କ୍ୱାଣ୍ଟିଟିରେ 5 ଉପରେ କ୍ଲିକ୍ କରିବେ, ତାପରେ ଇଣ୍ଟୁ ହେଉଛି ଷ୍ଟାର୍ ଚିହ୍ନ, ଆପଣ ଷ୍ଟାର୍ ଉପରେ କ୍ଲିକ୍ କରିବେ, ତାପରେ ରେଟ୍ ଉପରେ କ୍ଲିକ୍ କରିବେ, ତାପରେ ଏଣ୍ଟର୍ ମାରିବେ। ତ କମ୍ପ୍ୟୁଟର ଅଟୋମେଟିକାଲି ଏଇଠି ଦେଖେଇଲା। ତ ବର୍ତ୍ତମାନ ମୁଁ କ୍ୱାଣ୍ଟିଟି 5 ଅଛି, ରେଟ୍ 25.5 ଅଛି। ତ 25.5ରେ କ୍ଲିକ୍ କରିକି ମୁଁ ଗୋଟେ ଡେସିମାଲ ଏଇଠି ଇନକ୍ରିଜ୍ କରୁଛି, କାହିଁକିନା ରୁପିସ୍ ଆଉ ପଇସାକୁ ଦୁଇଟା ନମ୍ବରରେ ଡିନୋଟ୍ କରାଯାଏ। ତ ଏଇଠି ବି ମୁଁ ଯାଉଛି, ଏଇଠି 2 ନମ୍ବରକୁ ମୁଁ ଏଇଠି ଇନକ୍ରିଜ୍ କରୁଛି। ତ ବର୍ତ୍ତମାନ ମୋର ଗୋଟେ ଲେଖିଲି, ତ ଏଇ ଅନୁସାରେ ମୁଁ ସପୋଜ୍ 5ଟା ଲେଖୁଛି, 2, 3, 4, 5। ହ୍ୱିଟ୍, ଡାଲ, ଅଏଲ, ପଟାଟୋ, କ୍ୱାଣ୍ଟିଟି 4, 5.264, ରେଟ୍ 14, 26, 35, 81। ତ ବର୍ତ୍ତମାନ ଏବେ ମୁଁ ଯଦି ୟାକୁ କ୍ଲିକ୍ କରିକି ଏଇଟାକୁ ଦୁଇ ଥର ବଢ଼େଇବି, ତ ଏମିତି ଯଦି ମୋର 50ଟା ନମ୍ବର ଥିବ, 50ଟାକୁ ଯଦି ସେତେ ଥର ବଢ଼େଇବି ମୋତେ ବହୁତ ସମୟ ଲାଗିବ। ତ ସେଥିପାଇଁ କ'ଣ କରାଯାଏ, ମୁଁ କମ୍ପ୍ଲିଟ୍ ଏଫ୍ କଲମ ଉପରେ କ୍ଲିକ୍ କରିଦେବି, ଆଉ ଏଠି କିବୋର୍ଡ଼ରେ କମା ଉପରେ କ୍ଲିକ୍ କରିଦେବି, କମ୍ପ୍ୟୁଟର ଆପେ ଆପେ 2 ନମ୍ବରକୁ ସେ ନେଇଯିବ। ତ ଜି ଉପରେ କ୍ଲିକ୍ କରିବେ, କମା ଉପରେ କ୍ଲିକ୍ କରିଦେଉଛି, ଇ ଉପରେ କ୍ଲିକ୍ କରିଦେଉଛି, କମା ଉପରେ କ୍ଲିକ୍ କରିଦେଉଛି। ତ ବର୍ତ୍ତମାନ ମୋର ଇର ଆଲାଇନମେଣ୍ଟ ମୋତେ ସେଣ୍ଟର ଦରକାର, ତ ଏଇଠି ସେଣ୍ଟର ଉପରେ କ୍ଲିକ୍ କରିଦେଉଛି ଏଇ ପ୍ରକାର। ଏଇଠି ଡି ଉପରେ କ୍ଲିକ୍ କରୁଛି, ଏଇଟା ଲାଇନକୁ ଲାଗିକି ରହୁଛି, ଏଇଠି ମୁଁ ଇନକ୍ରିଜ୍ ଇଣ୍ଡେଣ୍ଟ କରିକି ୟାକୁ ଟିକେ ଗୋଟେ ଇଣ୍ଡେଣ୍ଟ ଇନକ୍ରିଜ୍ କରୁଛି। ସି କଲମ୍ କ୍ଲିକ୍ କରିଲି, ୟାକୁ ଆଲାଇନମେଣ୍ଟ ସେଣ୍ଟର କରିଦେଉଛି। ତାପରେ ଏଇ ସବୁ ଜିନିଷକୁ ସିଲେକ୍ଟ କରୁଛି, ଏଇଠି ବର୍ଡ଼ରରେ ଅଲ୍ ବର୍ଡ଼ର୍ସ ଦେଇଦେଉଛି ଲାଇକ୍ ଦିସ୍। ତ ବର୍ତ୍ତମାନ ମୁଁ ଯଦି ଏଇଠି 5ଟା ଜାଗାରେ ଯେଉଁ ୟାର ଇଣ୍ଟୁ କରିକି ଆନ୍ସର ଯିବ, ସବୁବେଳେ ଯଦି ଇକ୍ୱାଲ୍ ଟୁ ଦିସ୍ ଇଣ୍ଟୁ ଦିସ୍ କରିବି ବହୁତ ସମୟ ଲାଗିବ। ତ ତାର ଗୋଟେ ସର୍ଟକଟ୍ ଅଛି, ଆପଣ ଗୋଟେ ନମ୍ବର ଉପରେ କ୍ଲିକ୍ କରିବେ, ଏଇଠି ଯେଉଁ କଣରେ ଗୋଟେ ଅପସନ୍ ଅଛି, ୟାକୁ ଯଦି ଦାବିକି ଟାଣିଦେବେ ଏଇ ଯାଇ, ତ ଉପରେ ଯେଉଁ ଫର୍ମୁଲା ଅଛି ଅଟୋମେଟିକାଲି ଏଇ 4ଟା ଜାଗାରେ ପେଷ୍ଟ ହେଇଯିବ, ଯେଉଁଟା ମାନେ ବହୁତ ଇଜିଲି ଆପଣଙ୍କର ହେଇପାରିବ। ତାପରେ ମୁଁ ତଳେ କ୍ଲିକ୍ କରିବି, ଏବେ ବର୍ତ୍ତମାନ ମୁଁ ଯଦି ଏଇ ସବୁର ସମ୍ ଚାହୁଁଛି, ତ ଏବେ ମୁଁ ଯଦି ଇକ୍ୱାଲ୍ ଟୁ ଦିସ୍ ପ୍ଲସ୍ ଦିସ୍ ପ୍ଲସ୍ ଦିସ୍ କରିବି, ଇଏ ବି ସମୟ ଲାଗିବ। ତ ଏଇ ସବୁକୁ ଏକା ସହିତ ଆନ୍ସର୍ ଆଣିବା ପାଇଁ ଆଉ ଗୋଟେ କମ୍ପ୍ୟୁଟରର ସର୍ଟକଟ୍ ଅଛି, ଅଟୋ ସମ୍। ଆପଣ ଏଇଠି ଯଦି କ୍ଲିକ୍ କରିବେ ଆଉ ଏଣ୍ଟର୍ ମାରିବେ, କମ୍ପ୍ୟୁଟର ଏଇ ଜାଗାରେ ଆପଣଙ୍କର ଫାଇନାଲ୍ ଅଟୋ ସମ୍ର ଆନ୍ସର୍ଟା ଦେଇଦେଲା। ତ ଏଇ ହିସାବରେ ଆପଣ ଗୋଟେ ବିଲ୍ଟା ତିଆରି କରିଲେ। ତ ମୁଁ ଏଇଠି ଗୋଟେ ଜାଗାରେ କ୍ଲିକ୍ କରିକି ସପୋଜ୍ ଗ୍ରସରୀ ଲେଖିଲି, ତ ବର୍ତ୍ତମାନ ମୁଁ ଚାହୁଁଛି ଏଇ ଲେଖାଟା ଏଇଠୁ ଏଇ ଯାଏଁ ମଝିରେ ରହିବ, ତ ମୁଁ ଏଇଠୁ ଏଇ ଯାଏଁ ସିଲେକ୍ଟ କରିବି, ଆଉ ଏଇଠି ମର୍ଜ ଏଣ୍ଡ ସେଣ୍ଟର ଉପରେ କ୍ଲିକ୍ କରିଦେଲି, ତାପରେ ଏହାକୁ ବର୍ଡରିଂ ଦେଇଦେଲି। ତ ମର୍ଜ ଏଣ୍ଡ ସେଣ୍ଟରର ୟୁଜ୍ଟା ଆପଣ ବର୍ତ୍ତମାନ ଜାଣିପାରିଲେ, ଯେ 4-5ଟା ଘରର ଠିକ୍ ମଝିରେ ରଖିବା ପାଇଁ ଏହି ପ୍ରକାର ମର୍ଜ ଏଣ୍ଡ ସେଣ୍ଟର କରାଯାଏ। ତ ଏଇଟା ହେଉଛି ଗୋଟେ ପ୍ରକାରର ଫର୍ମୁଲାକୁ କେମିତି ବ୍ୟବହାର କରାଯାଏ। ତାପରେ ୟାକୁ ଯେତେ ଆଟ୍ରାକ୍ଟିଭ କରିପାରିବେ ବିଲ୍ଟା ଆପଣଙ୍କ ଉପରେ ନିର୍ଭର କରୁଛି, କଲର୍ସ କେମିତି ଦେଇପାରିବେ, କେମିତି ହାଇଲାଇଟ୍ କରିପାରିବେ, ତ ଏଇସବୁ ଜିନିଷ, ଫଣ୍ଟସ୍ କେମିତି ଚେଞ୍ଜ କରିବେ, ତ ଏସବୁ ଆଟ୍ରାକ୍ଟିଭ ଜିନିଷ ଆପଣ ବେସିକ୍ ଜାଣିଲା ପରେ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ଗୋଟେ ବିଲ୍କୁ ପ୍ରିଣ୍ଟ ଆଉଟ୍ ଦେଖିବା କି ଦେଖିବାକୁ ପ୍ରେଜେଣ୍ଟେସନ୍ଟା ଭଲ ଲାଗିବ। ତ ଇଏ ହେଉଛି ଏକ୍ସେଲ୍ରେ ଫର୍ମୁଲାସ୍କୁ ନେଇକି କେମିତି ଆମେ ଗୋଟେ ପ୍ରୋଜେକ୍ଟଟା ୟୁଜ୍ କରିଲେ।